ନମସ୍କାର ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଦେଖିବା, ଆଜି ସୁଭଦ୍ରା ଯୋଜନାର ଯେଉଁ ନୂଆ ନୂଆ ଅପଡ଼େଟ୍ ଆସିଛି, ସେସବୁ କ'ଣ ଆସିଛି, କେଉଁଥିପାଇଁ ଆସିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, କେଉଁଥିପାଇଁ ପାଇନାହାନ୍ତି? କ'ଣ ଡିବିଟି ହୋଇନାହିଁ, ନା ଡିବିଟି ରିଜେକ୍ଟ ହୋଇଯାଇଛି, ନା କେୱାଇସି ହେଇନି, ତାହା ଆଜି ଆମେ ଚେକ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ। ସୁଭଦ୍ରା ଯୋଜନା କିଛି ନୂଆ କିଛି ଆସିଛି ଅପଡ଼େଟ୍, ତାହା କ'ଣ ଚେକ୍ କରିବା। ଯେଉଁ ଡିବିଟି ଫେଲ୍ ପାଇଁ ଆସିଛି, ତାହା ଆମେ ଚେକ୍ କରିବା। କେମିତି ଚେକ୍ କରିବା? ନିଜ ନାମ ଅଛି କି ନାହିଁ, ଡିବିଟି ଫେଲ୍ ହୋଇଯାଇଛି କି, ତାହା ଚେକ୍ କରିବା। ତ ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାହା ନିଜ ମୋବାଇଲରେ ବି ଚେକ୍ କରିପାରିବେ, ନଚେତ୍ ଡେସ୍କଟପ୍ ସାଇଟ୍ରେ ବି ଚେକ୍ କରିପାରିବେ। ତ ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବା। ବ୍ରାଉଜର୍ ଓପନ୍ କଲା ପରେ ଏଠି ଆମର ସୁଭଦ୍ରା ଯୋଜନା କ୍ଲିକ୍ କରିଦେବା। ସୁଭଦ୍ରା ଯୋଜନା କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଅଫିସିଆଲି ୱେବସାଇଟ୍ ଆସିଯାଇଛି। ତାହା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାହା ଉପରେ କ୍ଲିକ୍ କଲା ପରେ ଏଠି ଆମର ଆସୁଛି ସୁଭଦ୍ରା ଯୋଜନାର ଟୋଟାଲ 8ଟି ଅପସନ୍। ଗୋଟେ ଅଛି ଅଧିକାରୀ ଲଗ୍ଇନ୍, ଆଉ ଗୋଟେ ଅଛି ଆବେଦନ ସ୍ଥିତି। ତାପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା ଏବଂ ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା ଏସ୍ଓପି, ହିତାଧିକାରୀଙ୍କ ତାଲିକା। ଏଠି ଦେଖନ୍ତୁ, ଲାଷ୍ଟକୁ କ'ଣ ଅଛି ନା ବ୍ୟାଙ୍କ ଆକାଉଣ୍ଟ ଚାଳକ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଏଇ ବ୍ୟାଙ୍କ ଆକାଉଣ୍ଟ ଚାଳକ କିମ୍ବା ଆପ୍ ଅପଡ଼େଟ୍ ତାଲିକା ଆସିଛି, ତାହା ଉପରେ ଆମେ କ୍ଲିକ୍ କରିବା। ତାହା ଉପରେ କ୍ଲିକ୍ କଲେ କ'ଣ କି ସେଠି ଡିବିଟି କ୍ୟାନସେଲ୍ ହୋଇଛି କି ଫେଲ୍ ହୋଇଛି କି ରିଜେକ୍ଟ ହୋଇଛି, ତାହା ଡିଟେଲ୍ସ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଏନ୍ ପି ସି I reject ତାଲିକା, ଏନ୍ ପି ସି I reject ତାଲିକା। ତା ଦେଖନ୍ତୁ, ତା ତଳେ ଅଛି କ'ଣ ନା ତା ତଳେ ଅଛି ଜିଲ୍ଲା। ଆପଣଙ୍କ ଯେଉଁ ଜିଲ୍ଲା ହେଇଥିବ, ସେଇ ଜିଲ୍ଲା ଏଠି ମାରିଦେବେ। ତାପରେ ଏଠି ଦେଖନ୍ତୁ, ବ୍ଲକ୍, ବ୍ଲକ୍ ଯେଉଁଟା ହେଇଥିବ ଦେଇଦେବେ। ତ ମୁଁ ମାରିଦେଉଛି ଗୋଟେ ଯେଉଁଟା ହେଲେ। ତାପରେ ଏଠି ଜିପି ମାନେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଯେଉଁଟା ହେଇଥିବ ଦେଇଦେବେ। ତାପରେ କ'ଣ କରିବେ? ଦେଖନ୍ତୁ, ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ତା ତଳକୁ ଆସିଯାଇଛି ଗ୍ରାମ ପଞ୍ଚାୟତ ଏବଂ ସେକେଣ୍ଡରେ ଅଛି ଏନ୍ ପି ସି I ବିଫଳ ତାଲିକା। ତ ଏଠି ଆସିଯାଇଛି ପିଡ଼ିଏଫ୍ରେ। ପିଡ଼ିଏଫ୍ ଉପରେ କ୍ଲିକ୍ କରିଦେବା। ପିଡ଼ିଏଫ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲିଷ୍ଟ ଗୁଡ଼ା ଆସିଗଲା। ଠିକ୍ ଅଛି। ତ ଏଠି ମଧ୍ୟ ଚେକ୍ କରିପାରିବେ, ଯେଉଁ ଯେଉଁମାନଙ୍କର ଡିବିଟି ହେଇନି କିମ୍ବା ଡିବିଟି ଫେଲ୍ ହେଇଯାଇଛି, ତାହା ଏଥିରେ ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।